ଖାଉଛ କ'ଣ କରୁଛ ଖାଇବାକୁ? ଆଳୁ ପରଟା। ଆଉ ଚିକେନ ଭଳିଆ ଲାଗୁଛି। କ'ଣ ଚିକେନ ଭଳିଆ କ'ଣ ଲାଗୁଛି? ଟିକେ ଚିକେନ ମସଲା ପକେଇ ଦେଇଛି। ଚିକେନ ମସଲା ପକେଇଲେ ଆଳୁ ପରଟା ଚିକେନ ଭଳିଆ ଲାଗେ। ଗରମ ମସଲା ବି ଦେଇଛି। ହଉ ଆଉ ଭଲ ହେଇଛି। ଫେର ଗୋଟେ ଟେଷ୍ଟ ସେ ପରଟା ଟିକେ ଉଠେଇଲ ଦେଖିବା, ଲୋକମାନେ ଦେଖିବେ ତମ ପରଟା। ଉଠ, ଏଇଟା କ'ଣ? ତା ତଳେ କ'ଣ ପୋଡ଼ି ଯାଇଛି? ପୋଡ଼ି ଯାଇଛି ନୁଆ, ମତେ ବେଲି ଆସିଲାନି। ମୁଁ ଏଟା ବେଲୁଥିଲି ଆଉ ଏତିକି ମୋଟା ଆଉ ଏଇଭଳିଆ କରିଛି, ତ ସେଥିପାଇଁ ସବୁକୁ ମିଶେଇକି ଚକଟି ଦେଲି। ଏଇ ପରଟା ସେପରେ ବେଲି ଦେଲି, ହେଇଗଲା। ଏତେ ବୁଦ୍ଧି କୋଉଠୁ ଆଇଲା? ମୋର ଅଛି ବୁଦ୍ଧି ଗୁଡା।